ଗାର୍ଡେନର୍ସ, ମୁଁ ପାୟଲ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନି ଗାର୍ଡ଼େନକୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କୁ ଲେମ୍ବୁ ଗଛର ଗ୍ରୋଥ୍ ହେଉନଥିଲେ ସେଥିରେ କ'ଣ କ'ଣ କରିବା ଦ୍ୱାରା ଭଲ ଗ୍ରୋଥ୍ ହେବ, ସେ ବିଷୟରେ କହିବି। ଏଠାରେ ଦେଖନ୍ତୁ, ଇଏ ହେଉଛି ଏକ ହାଇବ୍ରିଡ଼୍ ଲେମ୍ବୁ ଗଛ। ଏହାକୁ ମୁଁ ବହୁତ ଦିନ ତଳେ ମାଟିରେ ଲଗାଇଥିଲି, ଯେହେତୁ ମୋ ପାଖରେ କୌଣସି ପଟ୍ ନଥିଲା। ମୁଁ ଭାବିଥିଲି ପ୍ରଥମେ ପଟ୍ରେ ଲଗାଇ ଗଛଟି ଭଲ ଭାବେ ବଡ଼ ହେଲା ପରେ ମାଟିରେ ଲଗାଇବି। ଯେହେତୁ ପଟ୍ ନଥିଲା, ତେଣୁ ବାଧ୍ୟ ହୋଇ ମାଟିରେ ଲଗାଇଲି। ଏବେ ଦେଖିଲି ଏହାର ଗ୍ରୋଥ୍ ଭଲ ଭାବେ ହେଉନାହିଁ ଏବଂ ଏହି ଗଛଟିରେ ଦୁଇଟି ଲେମ୍ବୁ ଫଳିଛି। ଯେହେତୁ ଗଛଟି ଛୋଟ ଅଛି, ତେଣୁ ଏବେ ଏହାର ଗ୍ରୋଥ୍ ଟାଇମ୍ ଅଟେ। ଏଥିରେ ଫଳ ଲାଗି ରହିଲେ ଗଛଟିର ସବୁ ଏନର୍ଜି ଫଳରେ ହିଁ ଯିବ। ତେଣୁ ଗଛଟିରୁ ଲେମ୍ବୁ ଦୁଇଟିକୁ ଛିଣ୍ଡାଇ ନେବା। ଯେହେତୁ ବର୍ଷା ଲଗାତାର ଲାଗି ରହିଥିଲା, ମାଟି ମଧ୍ୟ ଟାଣ ହୋଇଯାଇଛି। ତେଣୁ ମାଟିକୁ ପ୍ରଥମେ ହାଲକା କରିନେବା। ଭଲ ଭାବେ ହାଲକା କରିବା ପରେ ଏଥିରେ ମୁଁ 2 ମୁଠି ଭଲ ନିମ ପିଡ଼ିଆ ଦେବି, ଯାହାଦ୍ୱାରା ଏଥିରେ ଫଙ୍ଗସ୍ କି ପିମ୍ପୁଡ଼ି ଆଦି ଗଛକୁ ନଷ୍ଟ କରିବେ ନାହିଁ ଏବଂ ଏହାଦ୍ୱାରା ଗଛର ଗ୍ରୋଥରେ ମଧ୍ୟ ଭଲ ସହାୟକ ହେବ। ଏହାପରେ ଏକ ଜାଗାରେ କିଛି ପାଣି ନେବି। ସେଥିରେ ମୁଁ ଗଛର ସାଇଜ୍ ଅନୁସାରେ ହାଫ୍ କପ୍ ସୋରିଷ ପିଡ଼ିଆ ନେଇ କିଛି ସମୟ ପାଇଁ ବତୁରାଇବି। ଆପଣ ଆପଣଙ୍କ ଗଛର ସାଇଜ୍ ଅନୁସାରେ ସୋରିଷ ପିଡ଼ିଆର ବଢ଼ାଇ ପାରିବେ, ଯଦି ଗଛଟି ବଡ଼ ଥିବ ତେବେ। ସୋରିଷ ପିଡ଼ିଆ ବତୁରାଇବା ଦ୍ୱାରା ଏହାର ଜଲ୍ଦି ତା'ର କାମ କରିଥାଏ। କିଛି ଘଣ୍ଟା ପରେ ଏହାକୁ ନେଇ ଗଛର ଟିକେ ଦୂରରେ ଚାରିପାଖରେ ଏହି ଫର୍ଟିଲାଇଜରକୁ ଢାଳିଦେବା। ବାସ୍, ଏତିକି ହିଁ କରିବାର ଅଛି। ମାତ୍ର ଏହି ଛୋଟ ଛୋଟ କେୟାର କରିବା ଦ୍ୱାରା ଗଛଟି ଶୀଘ୍ର ବଡ଼ ହେବ। ଅଳ୍ପ ମାସ ପରେ ସୁନ୍ଦର ସୁନ୍ଦର ଲେମ୍ବୁ ପାଇ ଲେମ୍ବୁର ସ୍ୱାଦ ମଧ୍ୟ ନେଇପାରିବେ। ଲେମ୍ବୁର ବହୁତ ଉପକାରିତା ରହିଅଛି, ଯେପରିକି ଲେମ୍ବୁରେ ଭଲ ପରିମାଣରେ ଭିଟାମିନ୍ ସି ଥାଏ। ଏହାକୁ ଡେଲି ସକାଳୁ ଆପଣ ଏହାର ସରବତ ବନାଇ ପିଇପାରିବେ। ଏହାର ଆଚାର ବନାଇ ରଖିପାରିବେ। କୌଣସି ଜାଗାକୁ ଟ୍ରାଭେଲ୍ କଲାବେଳେ ମଧ୍ୟ ବାନ୍ତି ହେଉଥିଲେ ଏହାକୁ ଶୁଙ୍ଘିବା ଦ୍ୱାରା ବାନ୍ତି ବନ୍ଦ ମଧ୍ୟ ହୋଇଥାଏ। ଏହାର ପତ୍ରକୁ ଆପଣ ପଖାଳରେ ଦହି ଛୁଙ୍କ ଦେଲାବେଳେ ପଖାଳରେ ପକାଇ ଖାଇଲେ ପଖାଳର ଟେଷ୍ଟ ଦୁଇଗୁଣା ବଢ଼ିଥାଏ। ଏତେ ସବୁ ଉପକାରିତା କହିଲିଣି ତ ଆପଣ ନିଶ୍ଚିତ ଭାବେ ପାଖ ନର୍ସରୀରୁ ଗଛ ଆଣି ନିଜ ବଗିଚାରେ ଆଡ଼୍ କରନ୍ତୁ। ଏବଂ ଏହା ଏକ ହାର୍ଡି ପ୍ଲାଣ୍ଟ ଅଟେ ଏବଂ ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ ଅଟେ। ତେଣୁ ଏହାକୁ ବେଶୀ କେୟାରର ଆବଶ୍ୟକତା ହୁଏ ନାହିଁ। ତ ନିଶ୍ଚିତ ଭାବେ ଏ ଗଛଟି ଲଗାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏହିପରି ଭଲ ଭଲ ଟିପ୍ସ ପାଇବାକୁ ଚାହୁଁଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।